ପଡ଼ିଆର ଭ୍ରମ ସୃଷ୍ଟି କରୁଛି ବଡ଼ ପୋଖରୀ। ପାଲଟିଛି ପରିତ୍ୟକ୍ତ ମଶା ତିଆରି କାରଖାନା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଭୁବନେଶ୍ୱର ସର୍ବପୁରାତନ ବଡ଼ ପୋଖରୀ ଏବେ ଅବହେଳିତ ଅବସ୍ଥାରେ। ଭୁବନେଶ୍ୱର ମହାନଗର ନିଗମଠାରୁ ମାତ୍ର 1 କିଲୋମିଟର ଦୂର ପ୍ରସିଦ୍ଧ ବାବା ଚିନ୍ତାମଣିଶ୍ୱର ମନ୍ଦିର ନିକଟସ୍ଥ 22 ଏକର ପରିମିତ ଲକ୍ଷ୍ମୀସାଗର ବଡ଼ ପୋଖରୀର ଏହେଉଛି ଦୃଶ୍ୟ। ପୋଖରୀର ରକ୍ଷଣାବେକ୍ଷଣ ପାଇଁ ପୂର୍ବରୁ ରାଜ୍ୟ ସରକାର ମୋଟ 6,69,33,000 ଟଙ୍କା ବ୍ୟୟ ଅଟକଳ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଆଜି ଏହା ପରିତ୍ୟକ୍ତ ମଶା ତିଆରି କାରଖାନା ସହ ଅନାବନା ଘାସ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ପୋଖରୀ ପୁନରୁଦ୍ଧାର ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଲୋକାଲ ଲୋକ ବି ଏଠି ସମସ୍ୟା ଘେରରେ ପଡ଼ୁଛନ୍ତି। ଏଇଟା ଗୋଟେ ମଶାର କାରଖାନା ହେଇଯାଇଛି, ମଶା ତିଆରି କାରଖାନା ଏଇଟା ହେଇଯାଇଛି। 22 ଏକର ଏରିଆକୁ ପୋଖରୀଟାକୁ ଅଲରେଡ଼ି ପୋତି ସାରିଲେଣି, ଦେଖନ୍ତୁ ଆପଣ ଅଲରେଡ଼ି ପୋତି ସାରିଲେଣି, ମାନେ ଜବରଦଖଲ କଲା ଭଳିଆ କରିଛନ୍ତି ଆକୁ। ଆଉ ଏଠି ସରକାରଙ୍କର ଅପାରଗତା ଯୋଗୁଁ ଏସବୁ କାମ ହେଉଛି। 7 କୋଟି ପାଖାପାଖିର କାମ ସାଙ୍କ୍ସନ୍ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଅଧା ପହାନ୍ତ ରହିକି ରହିଛି। ଆଉ ଆମେ ଏଇଠି ବର୍ତ୍ତମାନ ଦିନବେଳେ ଆମେ କବାଟ ଝରକା ଖୋଲିବାକୁ ବର୍ତ୍ତମାନ ଆମେ ଡରୁଛୁ, କାହିଁକି ମଶା ଉପଦ୍ରବ ଏତେ ବଢ଼ିଯାଇଛି। ଆଜ୍ଞା, ରାତି ହେଲେ ମଶା ତ ବଢ଼ିଯାଉଛି, ସରୀସୃପ ବି ବର୍ତ୍ତମାନ ବାହାରିକି ସମସ୍ତଙ୍କ ଘରେ ପଶୁଛନ୍ତି। ଆଉ ଯେତେ ଶୀଘ୍ର ହେବ ଯଦି କରିପାରିଲେ ଆମେ ବହୁତ ଉନ୍ନତିକରଣ ଏବଂ ଧନ୍ୟବାଦ ଆପଣମାନଙ୍କୁ ଜଣାଇବୁ। ରାଜଧାନୀକୁ ସରସ ସୁନ୍ଦର କରିବାକୁ ବିଏମ୍ସିର ମାଳମାଳ ଯୋଜନା, କିନ୍ତୁ ବାସ୍ତବ ଚିତ୍ର ଏ ପୋଖରୀକୁ ଦେଖିଲେ ହିଁ ଜଣାପଡ଼ୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏପର୍ଯ୍ୟନ୍ତ କାମ ସରୁନି କି ପୋଖରୀର ଉନ୍ନତିକରଣ ହୋଇପାରୁନାହିଁ। ବିଏମ୍ସିକୁ ବାରମ୍ବାର ଏନେଇ ଜଣାଇଲେ ମଧ୍ୟ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଇଏ ମୁଖ୍ୟମନ୍ତ୍ରୀ 5T ସରକାର ଏସବୁ ଚାଲିଛି, ଆମ ମୁଖ୍ୟମନ୍ତ୍ରୀ 1 ନମ୍ବର କହୁଛନ୍ତି, ବିକାଶର ଡିମ୍ଡିମ୍ କଥା ପିଟୁଛନ୍ତି। ଦୁଃଖ ପରିତାପର ବିଷୟ, ନିଜ ବାସସ୍ଥାନ ରାଜଧାନୀରେ ଏବଂ ଭୁବନେଶ୍ୱର ମହାନଗର ନିଗମଠୁ 1 କିଲୋମିଟର ଭିତରେ ଇଏ ଅବସ୍ଥିତ ଏ ପୋଖରୀ, ବଡ଼ ପୋଖରୀଟି ଏଭଳିଆ ପରିତ୍ୟକ୍ତ ଅବସ୍ଥାରେ ରହିଛି, ତା ପ୍ରତି ଧ୍ୟାନ ନାହିଁ। ଡିମ୍ଡିମ୍ ପିଟୁଛନ୍ତି ଆମେ 1 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ 5T ସରକାର ଚାଲିଛି। ଏ ହେଉଛି ଲକ୍ଷ୍ମୀସାଗର ସର୍ବପୁରାତନ ବଡ଼ ପୋଖରୀ, ଯାହା ଏବେ ଅବହେଳିତ ଅବସ୍ଥାରେ ରହିଛି। ଯଦି କହିବା ବିଏମ୍ସି ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା କେବେ ବିଏମ୍ସି ଏହା ପ୍ରତି ଧ୍ୟାନ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।